ମାଲେସିଆର କୁଆଲାଲଙ୍ଗତ ପୋଲିସକୁ ସକାଳ 9:41ରେ ସାଇବର ଜୟ ହସ୍ପିଟାଲରୁ ଗୋटे ଇନଫର୍ମେସନ୍ ଆସିଥିଲା। ଜଣେ ପେସେଣ୍ଟ ଚେତାଶୂନ୍ୟ ଅବସ୍ଥାରେ ଭର୍ତ୍ତି କରାଯାଇଥିବା ସୂଚନା ଦିଆଯାଇଥିଲା। ସେ ପେସେଣ୍ଟକୁ 30 ମିନିଟ୍ ପର୍ଯ୍ୟନ୍ତ CPR ଦିଆଯାଇଥିଲା ଏବଂ ବଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା, ମାତ୍ର ସେ କୌଣସି ରେସ୍ପନ୍ସ ଦେଇନଥିଲା ଏବଂ ଶେଷରେ ତାକୁ ମୃତ ବୋଲି ଘୋଷଣା କରିଦିଆଯାଇଥିଲା। କିଏ ସେ ପେସେଣ୍ଟ, କ'ଣ ହେଇଥିଲା ତା ସହିତ, ତାର ଏମିତି ଅବସ୍ଥା କେମିତି ହେଲା, ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। ସେ ପେସେଣ୍ଟର ମୃତ୍ୟୁ ପରେ ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଥିଲା। ପୋଲିସ ନିଜର ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ସେ ପେସେଣ୍ଟର ନାଁ ହେଉଛି ଭି ଗସିଗନ୍। ତାର ବୟସ ଥିଲା 26 ବର୍ଷ ଏବଂ ସେ ପାର୍ଟ ଟାଇମ୍ ଫଟୋଗ୍ରାଫର ଭାବରେ କାମ କରୁଥିଲା। ଗସିଗନ୍ର ଜଣେ ପାର୍ଟ ଟାଇମ୍ ମଡେଲ ଟାମି ଆନନ୍ଦନ ସହିତ ସମ୍ପର୍କ ଥିବାର ମଧ୍ୟ ଜଣାପଡ଼ିଥିଲା, ଯାହାପରେ ପୋଲିସ ଟାମି ବିଷୟରେ ପଚରା ଉଚରା ଆରମ୍ଭ କରିଥିଲା। କିଛି ସାଙ୍ଗମାନଙ୍କ ଠାରୁ ଜଣାପଡ଼ିଥିଲା ଟାମି ଆନନ୍ଦନ ମୂଳ ରୂପରେ ଜଣେ ଭାରତୀୟ। ସେ ମେଡିକାଲ ପାଠ ପଢ଼ିଥିଲା, ମାତ୍ର ସେ ମଡେଲିଂରେ ନିଜର କ୍ୟାରିୟର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲା। 3 ବର୍ଷ ପୂର୍ବେ ମାନେ 2021ରେ ଗୋଟିଏ ଇଭେଣ୍ଟରେ ଗସିଗନ୍ ଫଟୋଗ୍ରାଫର ଭାବରେ ଯୋଗ ଦେଇଥିଲା। ସେଠାରେ ସେ ପ୍ରଥମ ଥର ଟାମିକୁ ଦେଖିଥିଲା, ଯାହାପରେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ପରେ ସେମାନଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ହୋଇଥିଲା। ଶେଷରେ ସେମାନଙ୍କ ସମ୍ପର୍କ ବଢ଼ିଥିଲା ଏବଂ ସେମାନେ ପରସ୍ପରକୁ ଭଲ ପାଉଥିଲେ। ସେମାନଙ୍କ ମଧ୍ୟରେ ସବୁ ଠିକ୍ ଥିଲା, ତ ହଠାତ୍ ଗସିଗନ୍ର ମୃତ୍ୟୁ କେମିତି ହୋଇଗଲା? ଏହି ବିଷୟରେ ଜାଣିବା ପାଇଁ ପୋଲିସ ନିଜର ଗୋଟିଏ ଟିମ୍କୁ ଟାମି ଘରକୁ ପଠାଇଥିଲା, ମାତ୍ର ଟାମି ଘରେ ନଥିଲା, ଯାହାପରେ ପୋଲିସ ଟାମିକୁ ଖୋଜିବାରେ ଲାଗିଯାଏ। ଦ୍ୱିତୀୟ ପଟେ ଟାମି ଆନନ୍ଦନର ଇନଷ୍ଟାଗ୍ରାମରେ ଏମିତି ଭିଡ଼ିଓ ଏବଂ ଫଟୋ ଅପଲୋଡ଼ କରାଯାଏ ଯାହାକୁ ଦେଖି ପୋଲିସ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ସେ ଭିଡ଼ିଓରେ ଗସିଗନ୍ ଏବଂ ଟାମି ଦେଖାଯାଉଥିଲେ ଏବଂ ଗସିଗନ୍ର ହାତ ଏବଂ ଜଙ୍ଘରୁ ବହୁତ ଜୋରରେ ରକ୍ତ ବୋହୁଥିଲା। ଟାମି ବି ବହୁତ ଟେନସନରେ ଥିବାର ଦେଖାଯାଉଥିଲା ଏବଂ ଆଉ ଜଣେ ବ୍ୟକ୍ତି ଏହି ଘଟଣାକୁ ରେକର୍ଡିଂ କରୁଥିଲା, ଯାହାପରେ ପୋଲିସ ଟାମିକୁ ଜୋରସୋରରେ ଖୋଜିବାକୁ ଲାଗେ। ମେଡିକାଲରୁ ଜଣାପଡ଼ିଥିଲା ଗସିଗନ୍କୁ ଜଣେ ଝିଅ ମେଡିକାଲକୁ ଆଣିଥିଲା, ଯାହାପରେ ପୋଲିସ ଅନୁମାନ ଲଗେଇଥିଲା ସେ ଝିଅ ନିଶ୍ଚିନ୍ତ ଭାବରେ ଟାମି ହେଇଥିବ, ଯାହାପରେ ପୋଲିସ ହସ୍ପିଟାଲ ପାଖରେ ଖୋଜାଖୋଜି ଆରମ୍ଭ କରିଥିଲା। ଯାହାପରେ ଜିଲ୍ଲା ଅପରାଧ ଅନୁସନ୍ଧାନ ବିଭାଗ ଦ୍ୱାରା ଟାମି ଆନନ୍ଦନକୁ ହସ୍ପିଟାଲ ପରିସରରୁ ଆରେଷ୍ଟ କରାଯାଇଥିଲା। ଏହାପରେ ପୋଲିସ ଟାମିକୁ ପଚରା ଉଚରା ଆରମ୍ଭ କରିଥିଲା। ପ୍ରଥମେ ସେ ନିଜ ଦୋଷ ମାନିନଥିଲା, କିନ୍ତୁ ପରେ ସେ ନିଜ ଦୋଷ ସ୍ୱୀକାର କରିଥିଲା। ଟାମି ଏବଂ ଗସିଗନ୍ ମଧ୍ୟରେ ସବୁ ଠିକ୍ ଚାଲିଥିଲା, କିନ୍ତୁ କିଛି ଦିନ ହେବ ଗସିଗନ୍ ଟାମିକୁ ଠିକ୍ରେ ସମୟ ଦେଇ ପାରିନଥିଲା, ଯାହାପରେ ଟାମି ସନ୍ଦେହ କରିଥିଲା ଗସିଗନ୍ର ଆଉ କାହା ସହିତ ସମ୍ପର୍କ ଅଛି ଏବଂ ତା ମଧ୍ୟରେ ଈର୍ଷାର ଭାବନା ଆସିଥିଲା। ଯେତେବେଳେ 12 ମାର୍ଚ୍ଚ 2024ରେ ଗସିଗନ୍ ଟାମି ପାଖକୁ ଆସିଥିଲା, ଏହି କଥାକୁ ନେଇ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ଟାମି ରାଗିଯାଇ ଛୁରୀରେ ଗସିଗନ୍ର ଲେଫ୍ଟ ରିଷ୍ଟକୁ ଜୋରରେ କାଟି ଦେଇଥିଲା ଏବଂ ସେ ଜାଗାରୁ ବହୁତ ରକ୍ତ ବାହାରିବାକୁ ଲାଗେ। ଟାମି ଏହିଠାରେ ହିଁ ଅଟକି ନଥିଲା, ବରଂ ପୁଣି ଥରେ ଗସିଗନ୍ର ଜଙ୍ଘକୁ ମଧ୍ୟ ଆକ୍ରମଣ କରିଥିଲା। ଭାଇରାଲ ଭିଡ଼ିଓରେ ମଧ୍ୟ ଦେଖାଯାଇଥିଲା ବହୁତ ବ୍ଲିଡିଂ ହେବା ଯୋଗୁଁ ଗସିଗନ୍କୁ ବହୁତ କଷ୍ଟ ହେଉଥିଲା ଏବଂ ସେ ସାହାଯ୍ୟ ମଧ୍ୟ ମାଗୁଥିଲା, କିନ୍ତୁ ଟାମି କି ସେଠାରେ ଥିବା ଦ୍ୱିତୀୟ ବ୍ୟକ୍ତି ତାକୁ ସାହାଯ୍ୟ ହିଁ କରିନଥିଲେ। ପଚରା ଉଚରାରୁ ଜଣାପଡ଼ିଥିଲା ଟାମିକୁ ପ୍ରଥମେ ଲାଗିଥିଲା ସେ ଖଣ୍ଡିଆ ଏତେ ଜୋରରେ ହେଇନି, କିଛି ସମୟ ପରେ ଆପେ ଆପେ ରକ୍ତ ବୋହିବା ବନ୍ଦ ହେଇଯିବ, କିନ୍ତୁ ଯେତେବେଳେ ଗସିଗନ୍ ଶରୀରରୁ ରକ୍ତ ବୋହିବା ବନ୍ଦ ହେଇନଥିଲା, ସେ ପ୍ରଥମେ ସେ ଖଣ୍ଡିଆରେ ପଟି ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରେ, କିନ୍ତୁ ଯେତେବେଳେ ଗସିଗନ୍ର ଅବସ୍ଥା ଖରାପ ହେବାକୁ ଲାଗେ ଟାମି ତାକୁ ପାଖ ହସ୍ପିଟାଲକୁ ନେଇଯାଏ। ଯେହେତୁ ଗସିଗନ୍ର ଅବସ୍ଥା ଗମ୍ଭୀର ହୋଇଯାଇଥିଲା, ସେ ହସ୍ପିଟାଲ ଗସିଗନ୍କୁ ଆଡମିଟ୍ ନ କରି ଫେରାଇ ଦେଇଥିଲା, ଯାହାପରେ ଟାମି ଗସିଗନ୍କୁ ସାଇବର ଜୟ ହସ୍ପିଟାଲ ନେଇଯାଏ। ସେଠାରେ ପହଞ୍ଚିବା ବେଳକୁ ଗସିଗନ୍ର ଅବସ୍ଥା ପୁରା ଖରାପ ହୋଇସାରିଥିଲା। ତାକୁ ସେଠାରେ 30 ମିନିଟ୍ ପାଇଁ CPR ଦେଇ ବଞ୍ଚାଇବାକୁ ଚେଷ୍ଟା କରାଯାଏ, ମାତ୍ର ପରେ ତାକୁ ମୃତ ଘୋଷିତ କରିଦିଆଯାଏ, ଯାହାପରେ ଟାମି ସେଠାରୁ ଲୁଚି ପଳାଏ। ଏହାପରେ ପୋଲିସ ଟାମି ଆନନ୍ଦନ ଉପରେ ହତ୍ୟା ମାମଲା ରୁଜୁ କରି ମାମଲାର ଯାଞ୍ଚ ଜାରି ରଖେ। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ଼ ହୋଇଥିଲା। ପୋଲିସ ସନ୍ଦେହ କରିଥିଲା ହୁଏତ ଲୋକପ୍ରିୟତା ପାଇବା ଉଦ୍ଦେଶ୍ୟରେ ଏସବୁ କରାଯାଇଥିଲା। ପ୍ରକୃତ ସତ୍ୟ ଆଗକୁ ଜଣାପଡ଼ିବ, କିନ୍ତୁ ଏହିଭଳି ଭାବରେ ଗସିଗନ୍ର ହତ୍ୟା ବହୁତ କ୍ରୂର ଭାବରେ କରିଥିବାରୁ ଟାମିକୁ କ'ଣ ପନିଶମେଣ୍ଟ ମିଳିବା ଉଚିତ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।